ସମ୍ପର୍କୀୟ ମାନେ ମୁଣୁଷପଣିଆ ପାସରିକିନା ପର କରିଦେଲେ, ଏବେ ନିଜର ବୋଲି କିଏ ନାଇଁନ। ଇହାଦେ ପରର ଘର ପିଢ଼ାନେ ରହି ଆସୁଛନ୍ ବୃଦ୍ଧା ମହିଳା, ଯଦି କିଏ ମୁଠେ ଦେଲା ତ ଖାଉଛନ୍, ନାଇଁ ହେଲେ ଭୁକେ ଶୁଇ ରହୁଛନ୍। ସୁବର୍ଣ୍ଣପୂର୍ଣ୍ଣ ଦେଖମା ଏ ରିପୋର୍ଟ। ବଲ୍ ବୟସ ଥିଲା ବେଲକେ ସବୁ ପଚରଉଥିଲେ, ଏବେ କାହାର ଦେଖା ନାଇଁନ, ନିଜର ଲୋକ ସବୁ ପର କରିଦେଲେ, ଇହାଦି ପରର ଘର ପିଣାନେ ରହି ଆସୁଛନ୍। ଯଦି କିଏ ମୁଠେ ଦେଲା ତ ଖାଉଛନ୍, ନାଇଁ ହେଲେ ଭୋକେ ଶୁଇ ରହୁଛନ୍। ହେଉଛନ୍ ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଝାରକୁମୁଣ୍ଡା ଗାଁର ବୃଦ୍ଧା ସତ୍ୟଭାମା ନାୟକ। ଦେଖୁନ୍ କେନ୍ତା ଛଲଚଲ ଆଖିନେ ନିଜର ଭାବନାକେ ଚାପି କରି ମତେ ଆଶ୍ରା ଟିକେ ମିଲୁ ବୋଲି କହିଛନ୍। ଲୋକଟା ଥିଲେ ଯେ ତାକୁ ରୋଗ ବେମାର ହେଲା, ସେମାନେ ଖରାପ ହେଇଗଲେ, ଆଉ ଘର ଟିକେ ଥିଲା ଯେ ସେ ଘରକୁ ବି ସଙ୍କରି ନେଇପାରିଲି, ଆଉ ଭାଙ୍ଗିଗଲା ସେ ଘରଟା, ଆଉ ମୋର ବଲ କମିଯାଇଛେ। ମୁଇଁ ଗାଁରୁ ଥିର ପାଣି ମାଇକିରି ପିଉଛେଁ, ଘର ଦ୍ୱାର ଭାଙ୍ଗିଗଲା, ଭାଇର ପୁଅମାନେ ଘର ଆବରି କରି ସେମାନେ କୂଅ କୁଡ଼ିଛନ୍, କିଏ ବାରି ବ୍ୟବସାୟ କରୁଛନ୍, ସେଟା ମାନେ ପଡ଼ିଆ ପଡ଼ିଛେ, ଆଉ ଗାଁରୁ ମାଇକି ଯାଚିକି ଖାଉଛେ, ମୁଁ ଦୁର୍ବଳ ହେଇଗଲିନ, ଆଉ ମୁଇଁ ବହୁତ ଅସୁବିଧାରେ ଅଛେଁ। ଆଉ ମୋତେ ସରକାର ଯଦି ଦେଇପାରିବେ ଭଲ ଜାଗା ଟିକେ ବୋଲେ ରହିପାରିବି, ଆଉ ଗଲେ ସେ ଜାଗାକେ ଗଲେ ବି ମୋତେ ଠିଆ ହେଇ ନାଇଁ ଦେବାର, ଖେଦି ଦେଉଛନ୍, ଜାଣିଲ କି ନାଇଁ, ଚାଲ ଚଲା କିଛି ନାଇଁ ପାଇବାର, ଚାଲ ନାଇଁ ଭତ୍ତାଟା ପାଉଛେ। ସ୍ୱାମୀ ଥିଲା ବେଲକେ ସବୁ ଠିକ୍ଠାକ୍ ଥିଲା, ହେଲେ ସ୍ୱାମୀ ମଲାଉତ୍ରୁ ବେସାରା ହେଇପଡ଼ିଛନ୍ ବୃଦ୍ଧା ସତ୍ୟଭାମା। ସତ୍ୟଭାମାଙ୍କର ଗୋଟେ ଜିଭିଲ୍ ଅଛନ୍, ହେଲେ ବିହା ହେଇକରି ବାହାର ରାଇଜ୍ନେ ରହୁଛନ୍। ଏବେ ଘରଦ୍ୱାର ସବୁ ଭାଙ୍ଗି ଯାଇଥିବାନୁ ସମ୍ପର୍କୀୟମାନେ ସେ ଜାଗାକେ କବ୍ଜା କରି ନେଇଥିବା ସେ କହିଛନ୍। ଏଇ ଶୀତ ଦିନେ ବାହାରେ କେନ୍ତା ରହିବେ ସେ ଚିନ୍ତାନେ ସତ୍ୟଭାମା। ସରକାରୀ ସହାୟତା କଲେ ଖାଲି ଭତ୍ତା ପାଉଛନ୍, ଇତାର ସମାଧାନ କରି ତାଙ୍କୁ ଥଇଥାନ କରିବାକେ ଦାବି କରିଛନ୍ ଗାଁ ଲୋକେ। ଅଲଗା ଆଡ଼େ ତାଙ୍କୁ ଜଲ୍ଦି ଥଇଥାନ କରାଯିବା ବୋଲି ପ୍ରତିଶ୍ରୁତି ଦେଇଛନ୍ ବୀର ମହାରାଜପୁର ବିଡ଼ିଓ। ଦୀର୍ଘ ତିନି ଚାରି ବର୍ଷ ହେଲା ଘର ଭାଙ୍ଗିଗଲାନ, ଆମର ଗାଁ ଲୋକେ ଯାର ଘରକେ ଆସନ୍ ମୁଠେ ଖାଇବା ଲାଗି ଦେସନ୍, ଇଆଇ ପିଣାରେ ଶୋଉଛନ୍, କାଲିକି କେନ୍ ଆମଗସ୍ତରେ ଶୋଉଛନ୍, ରହିବାର ବି କାହିଁ ସ୍ଥାନ ନାଇଁନ। ଆଉ ସେ ଜାଗାଟା ଥିଲା ତର ପୁତୁରା ଦୁଇଟା, ସେମାନେ ଜବରଦସ୍ତ ସେ ଜାଗାରେ କୂଅଟେ କୁଡ଼ି କରି ସେନେ ବଗିଚା କରିଦେଲେନ। ଏତାକେ ଯଦି ସରକାରଙ୍କ ସାହାଯ୍ୟର ହେତା କୌଣସି ଅନାଥାଶ୍ରମରେ ନେଇକି ରଖିଦେଲେ ତମେ ଇଏ ବଞ୍ଚିପାରତେ କିଛି ଦିନ, ନହେଲେ କେତେବେଳେ କେ ରୋଡ଼ ରାସ୍ତାରେ ଇଏ ମରିଯିବାଟା ବହୁତ ଯେନ୍ ପ୍ରକାର ହେଉଛି ବର୍ତ୍ତମାନ ବହୁତ ଚାନ୍ସ ଅଛେ, ସେ ଚାଲି ନାଇଁ ପାର୍ବା, ତାର ମେଡ଼ିକାଲ ନିହାତି ନିତାନ୍ତ ଦରକାର, ଆଉ ଖାଇବାର୍ ଲାଗି କିଛି ନାଇଁ। ଆମର ଗାଁରେ ଆମେ ପ୍ରାୟ ଦୁଇ ତିନି ମାସ ଚାରି ମାସ ହେଲାନ ଯାର ଘରକେ ଯାଇସନ୍, ଆମେ ଖାଇବାକେ ମୁଠେ ଦେସୁଁ। ନାଇଁ ଏବେ ତ ଏ ନ୍ୟୁଜ୍ଟା ମୋ ନଜରକୁ ଆସିଲା, ମୁଁ ଇନକ୍ୱାରି କରିକିରି ତାହାକୁ ନେଲେ ଓଲ୍ଡ ଏଜ୍ ହୋମ୍କୁ ଆମେ ନେଇଯିବା, ଆଉ ତାଙ୍କର ସରକାରୀ ତରଫରୁ ରକ୍ଷଣାବେକ୍ଷଣ କରିବା। ସମ୍ପର୍କୀୟମାନେ ମାନବିକତା ଭୁଲି ପର କରିଦେଲେ, ଏବେ ନିଜର ବୋଲି ପାଖେ କିଏ ନାଇଁନ। ଏ ଅସହାୟ ବୃଦ୍ଧାଙ୍କୁ ଥଇଥାନ କରିବା ଏହାତେ ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କର ସାଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।